ନଜରପକାଇବା ଆଉ କିଛି ଦୃଶ୍ୟ ଉପରେ ଗ୍ରାଉଣ୍ଡରୁ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଚିତ୍ର ସାମ୍ନାକୁ ଆସୁଛି ଯାହା ଅତି ଭୟଙ୍କର ରହିଛି। ସାଇକ୍ଲୋନ୍ ଦାନା ଏପର୍ଯ୍ୟନ୍ତ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପୁରା କରିନାହିଁ, ତ ଲମ୍ବା ସମୟ ଧରିକି ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ହାଫ୍ କଟ୍ ହେଇକି ଯାଉଛି ଯାହା ତଥ୍ୟ ରହିଛି, ସେଥିପାଇଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାରେ ବିଳମ୍ବ ହେଉଛି। ଆହୁରି ଅନେକ ଭାଗ ଏବେ ବି ସମୁଦ୍ରରେ ଅଛି ଯାହା ଧୀରେ ଧୀରେ ସ୍ଥଳଭାଗରେ ଏଣ୍ଟ୍ରି କରୁଛି, ତ ଶେଷ ଭାଗ ଶେଷ ପ୍ରକ୍ରିୟା ଜାରି ରହିଛି। ଏକ ଘଣ୍ଟାରୁ ଦୁଇ ଘଣ୍ଟା ପର୍ଯ୍ୟନ୍ତ ଏହି ସମୟ ଲାଗିବ ଜଣାପଡ଼ୁଛି। କିନ୍ତୁ ତାଜା ଚିତ୍ର ଯାହା ଗ୍ରାଉଣ୍ଡରୁ ଆସୁଛି, ଅନେକ ତଳିଆ ଅଞ୍ଚଳରେ ବର୍ତ୍ତମାନ ସମୟରେ ସ୍ଥିତି ସଙ୍ଗୀନ ରହିଛି, ତ ପାଣି ଜମି ରହିଛି, ରାତି ତମାମ ବର୍ଷା ଜାରି ରହିଛି। ସାମାନ୍ୟ ବର୍ଷା ନୁହେଁ, ପ୍ରବଳ ବର୍ଷା, ତେଣୁ 20-30 ସେଣ୍ଟିମିଟରର ପାଣି ବର୍ଷା ପାଣି ଜମି ରହିଛି। ତେଣୁ ସେମାନଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯାଇପାରିବ ବା ଯେଉଁ ଗମନାଗମନ ପଥ ବର୍ତ୍ତମାନ ସମୟରେ ବ୍ଲକ୍ ହୋଇଛି ସେସବୁକୁ କେମିତି କ୍ଲିୟର କରାଯାଇପାରିବ, ସେ ନେଇକି ପ୍ରୟାସ ଜାରି ରହିଛି। ଅଧିକ ଅପଡେଟ୍ ପାଇଁକି ନୀଳଗିରି ଯିବା, ସେଠାରୁ ଆମ ପ୍ରତିନିଧି ଦିଲୀପ ସ୍ୱାଇଁ ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି। ଦିଲୀପ, ଆମେ ଚିତ୍ର ଦେଖୁଥିଲୁ କିଛି ସମୟ ପୂର୍ବରୁ, ନୀଳଗିରିରେ ପ୍ରବଳ ବର୍ଷା ଜାରି ରହିଥିଲା। ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଅନେକ ଗୁଡ଼ିଏ ଫସଲ ଚାଷ ଜମି ଏସବୁ ପ୍ରଭାବିତ ହୋଇଛି, ଲୋକମାନେ ସେଥିରେ ମଧ୍ୟ କିଛି କିଛି ବାହାରକୁ ବାହାରୁଥିଲେ। ବର୍ତ୍ତମାନ ସମୟରେ କ'ଣ ଚିତ୍ର ରହିଛି, ବର୍ଷା କମିଲାଣି ନା ଅଧିକ ପରିମାଣରେ ବର୍ଷା ହେଉଛି? ଯାହାଫଳରେ ନୀଳଗିରିରେ ବର୍ତ୍ତମାନ ଲୋକମାନଙ୍କ ମନ ଭିତରେ ଏକ ପ୍ରକାର ଭୟ ଜାଗ୍ରତ ହେଇଛି। ବାତ୍ୟାର ପବନ ଧୀରେ ଧୀରେ ଲ୍ୟାଣ୍ଡଫଲ୍ କରିବା ପରେ ଏହା ସମୟ ବାଇ ସମୟ ବଢିବାକୁ ଲାଗୁଛି ଏବଂ ଲୋକମାନଙ୍କ ମନରେ ଭୟ ଜାଗ୍ରତ ହଉଛି। ଯଦି ଦେଖିବା ଚାଷ ଜମି କଥା, ସମ୍ପୂର୍ଣ୍ଣ ଭାବରେ ନୀଳଗିରିର ଯୋଉ ଚାଷ ଜମି ଗୁଡିକ ଥିଲା, ଯୋଉ ଧାନ କ୍ଷେତ ଗୁଡିକ ରହିଥିଲା, ସେ ଧାନ କ୍ଷେତ ଗୁଡିକରେ ବର୍ତ୍ତମାନ ଧାନ ଚାଷୀମାନଙ୍କର ଗୋଟିଏ କ୍ଷେତର ଦାନାକୁ ଏଇ ବାତ୍ୟା ଦାନା ସମ୍ପୂର୍ଣ୍ଣ ଭାବରେ ଉଜାଡି ଦେଇଛି। କିନ୍ତୁ ଦେଖିବା ଗତକାଲି ନୀଳଗିରି ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ସବୁଠାରୁ ଅଧିକ ପରିମାଣରେ ବର୍ଷା ହେଇଥିଲା, 23 ମିଲିମିଟର ସବୁଠାରୁ ଅଧିକ ବର୍ଷା ହେଇଥିଲା ନୀଳଗିରି ଅଞ୍ଚଳରେ। ସେହିପରି ଭାବରେ ବର୍ଷାର ପରିମାଣ ଯୋଉ ରହିଛି, ସକାଳ ପ୍ରହରୁ ବର୍ଷାର ପରିମାଣ ମାନେ ଗତକାଲି ଟୁହାକୁ ଟୁହା ବର୍ଷା ହଉଥିଲା, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ବର୍ଷା ଲାଗି ରହିଛି ଏବଂ ସମୟ ବାଇ ସମୟ ମଧ୍ୟ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ଯାହା ଆମେ ପରିଲକ୍ଷିତ ହଉଛି। ଏବଂ ଯଦି କହିବା ଯୋଉ ସମୟ ବଢିବା ସହିତ ଯୋଉ ପବନର ବେଗ ମଧ୍ୟ ରହିଛି, ଧୀରେ ଧୀରେ ପବନର ବେଗ ମଧ୍ୟ ବଢୁଛି ଏବଂ ଯେତିକି କହିବା ଲୋକମାନଙ୍କୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସଚେତନ କରାଯାଇଛି ଯେ ଏଇ ଯୋଉ ସମୟ ଏଇ ହେଉଛି ରେଡ୍ ଆଲର୍ଟର ସମୟ, ଏଇ ସମୟରେ ଲୋକମାନେ କୌଣସି ମତେ ଘରୁ ବାହାରିବେ ନାହିଁ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଯୋଉ ଆଶ୍ରୟସ୍ଥଳ ଗୁଡିକ ରହିଛି ସେ ଆଶ୍ରୟସ୍ଥଳ ଗୁଡିକରେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ପ୍ରଶାସନ ପକ୍ଷରୁ ନିଆଯାଉଛି। କିନ୍ତୁ ଗତକାଲି ରାତିରେ ଆମେ ଏକ ଚିତ୍ର ଦେଖେଇଥିଲୁ ଆପଣଙ୍କର ହୃଦୟ ଥରିଗଲା ଭଳିଆ ଚିତ୍ର, ଯେଉଁଠାରେ ଏକ ପରିବାର ରହିଥିଲା ଯାହାକୁ ପ୍ରଶାସନ ନେବାରେ କୋଟି ନା କୋଟି ବିଫଳ ହୋଇଥିଲା। ଯାହା ଦେଖିବା ନୀଳଗିରିରେ ପ୍ରଶାସନ ସଜାଗ ରହୁଛି, କିନ୍ତୁ ଯୋଉ ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ଯୋଉ ନେତାମାନେ ରହୁଛନ୍ତି ସେମାନେ କୋଉଠି ନା କୋଉଠି ଲୋକମାନଙ୍କ ପାଖରେ ପହଞ୍ଚିବାରେ କୋଉଠି ନା କୋଉଠି ବିଳମ୍ବ କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ ପାଇଁ ମଧ୍ୟ କହିଛନ୍ତି। ଯଦି ଦେଖିବା ସମୟ ବଢିବା ସହିତ ଏ ଯୋଉ ବର୍ଷା ଏବଂ ପବନର ମାତ୍ରା ରହିଛି ତାହା ମଧ୍ୟ ବଢିବାକୁ ଲାଗିଛି, ଯାହାଦ୍ୱାରା ଲୋକମାନଙ୍କ ମନ ଭିତରେ ଭୟ ଜାଗ୍ରତ ହଉଛି। ଏ ଯୋଉ ସ୍ଥାନରେ ଆମେ ମଧ୍ୟ ଅଛେ ନୀଳଗିରି, ପବନର ପରିମାଣ ଏତେ ହେଇଛି ଯେ ଛିଡ଼ା ହେବା ମଧ୍ୟ କଷ୍ଟସାଧ୍ୟ ହେଉଛି ଏବଂ ଯୋଉ ଚାଷ ଜମି ରହିଛି ବର୍ଷକର ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଚାଷ ଯାହା କୁହାଯାଉଛି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯିବ ଏବଂ ଏ ବର୍ଷା ରହିଛି ଏହା ବର୍ତ୍ତମାନ ଛାଡ଼ିବାର ନାଁ ଧରୁନି। ଯାହା ବି ଜଣାପଡ଼ୁଛି ମଧ୍ୟ ଆଗାମୀ ବହୁତ ସମୟ ପର୍ଯ୍ୟନ୍ତ ପାଖାପାଖି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ବର୍ଷା ମଧ୍ୟ ଲାଗି ରହିବ। ଏ ଯୋଉ ପବନର ମାତ୍ରା ମଧ୍ୟ ରହିଛି, ସମୟ ସମୟ ବଢିବା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି, ଯାହାଦ୍ୱାରା ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହେବାକୁ ଲାଗିଲେଣି। ନିହାତି ଭାବରେ ଦିଲୀପ, ଯାହା ଆପଣ ସୂଚନା ଦେଉଥିଲେ ଯେ ଚାଷ ଜମି ପ୍ରଭାବିତ ହୋଇଛି ଏବଂ ବର୍ଷା ଲାଗି ରହିଛି, ସବୁଠାରୁ ବଡ଼ ଦୁଃଖ ଦାନା ଯଦି ଦେଇଛି ସିଏ ଲୋକମାନଙ୍କର ଦାନା ଉପରେ, ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେମାନଙ୍କ ପରିବାରକୁ ଦୁଃଖ ଆଣିଦେଉଛି। ଦିଲୀପ, ଆପଣ ଯଦି ଶୁଣିପାରୁଛନ୍ତି ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି, ପବନର ବେଗ କେମିତି ରହିଛି ଏବଂ କେତେ କ୍ଷୟକ୍ଷତି ହୋଇଥିବା ନେଇ ଆପଣ ଅନୁମାନ କରୁଛନ୍ତି, କେତେ ଜାଗା ବିଶେଷ କରି ନୀଳଗିରିରେ ପ୍ରଭାବିତ ହୋଇଥିବ? ଗତକାଲି 40 ବେଗରେ ପବନ ଥିଲା, ଆଜି ତାହାର ବେଗ ଧୀରେ ଧୀରେ ବଢୁଛି 60-70 ବେଗରେ ସକାଳ ସମୟରେ ହଉଥିଲା, କିନ୍ତୁ ବର୍ତ୍ତମାନ ତାହା ବଢି ବଢି ଧୀରେ ଧୀରେ 70ରୁ
ପାଖାପାଖି ମଧ୍ୟ ଛୁଇଁଲାଣି, ଏବଂ ଯଦି କହିବା ଅନେକ ଜାଗାରୁ ମଧ୍ୟ ଗଛ ଭାଙ୍ଗିବା ଘର ଉପରେ ପଡିଲା ଭଳି ମଧ୍ୟ ଖବର ମଧ୍ୟ ବହୁତ ଆଡୁ ଆସୁଛି। दिलीप जहाँ आप चित्र देखाऊँ एवं भी सेठे विपद टली नहीं। दिलीप आपको अनुरोध करेंगे आप एक सुरक्षित स्थान को जातु यापर आप चित्र उत्तोलन करूँ।